ଅଶ୍ରେଶ୍ୱର ପଞ୍ଚାୟତରେ ନୂତନ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅଶ୍ରେଶ୍ୱର ଗ୍ରାମ ପଞ୍ଚାୟତରେ 11 ଜଣ ନୂତନ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଗତ ସୋମବାର ଦିନ ଭତ୍ତା ବଣ୍ଟନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ଅଶ୍ରେଶ୍ୱର ପଞ୍ଚାୟତର ସଭାଗୃହରେ ସରପଞ୍ଚ ଗୌତମୀ ଦାସଙ୍କ ଦ୍ୱାରା ଆୟୋଜିତ ଭତ୍ତା ବଣ୍ଟନ ଉତ୍ସବରେ 9 ଜଣ ମହିଳାଙ୍କୁ ବିଧବା ଭତ୍ତା ମିଳିଥିବା ବେଳେ କୁଲଗାଁ ଇସାଲୋ ଗ୍ରାମର ଧରଣୀଧର ପରିଡ଼ାଙ୍କୁ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଓ ଦୀକ୍ଷିତପଡ଼ା ଗ୍ରାମର ଗଗନ ବିହାରୀ ସେଠୀଙ୍କ ପତ୍ନୀ ଶାନ୍ତିଲତା ସେଠୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସମେତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ସାହୁ, ଗ୍ରାମ ରୋଜଗାର ସେବିକା ସଂଯୁକ୍ତା ସାହୁ ଓ ଯୁବ ନେତା ଅନନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆପଣ ପରିଚୟ? ଅନନ୍ତ କୁମାର ଦାସ, ଅଶ୍ରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରାଟ ଯୋଜନା, ଯେଉଁଟାକି ଆମର ବିଧବା ଭତ୍ତା ବାର୍ଦ୍ଧକ୍ୟ ଭତ୍ତା, ଆଜି ଆମେ ନୂତନ କରି ଆମ ପଞ୍ଚାୟତରେ 12 ଜଣଙ୍କୁ ଆଜି ପ୍ରଦାନ କରିଥିଲୁ। ଏଥିରେ ମଧ୍ୟ ବହୁତ ସହଯୋଗ ଆମର କରିଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଏ ଅଞ୍ଚଳର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ବହୁତ ସାହାଯ୍ୟ କରି ଏ ଜାଗାରେ ଆମର କିଏ କିଏ ବାକି ରହିଗଲେ, କେଉଁମାନେ ଭତ୍ତା ପାଉନାହାନ୍ତି, କେମିତି ଯେତେ ଶୀଘ୍ର ସେମାନେ ଭତ୍ତା ପାଇବେ, କି ସରକାରଙ୍କର ସମ୍ପୂର୍ଣ୍ଣ ଯାହା ଯାହା ସୁବିଧା ସୁଯୋଗ ଆସୁଛି ସେମାନଙ୍କୁ କେମିତି ଯୋଗାଇ ଦିଆଯିବ, ସବୁବେଳେ ଆମକୁ ସେ ପ୍ରରୋଚନା ଦିଅନ୍ତି ଏବଂ ତାଙ୍କ ଇଏରେ ଅନୁପ୍ରାଣିତ ହୋଇ ଆମେ ଆଜି କାର୍ଯ୍ୟ କରି ଚାଲିଛୁ। ଆଜି ମଧ୍ୟ ଆମ ପଞ୍ଚାୟତରେ 12 ଜଣଙ୍କୁ ଆମେ ଆଜି ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଅଛୁ। ସେମାନେ ମଧ୍ୟ ବହୁତ ଖୁସି ସେଥିରେ। ଆପଣଙ୍କ ପରିଚୟ? ପ୍ରସନ୍ନ ସାହୁ, ପଞ୍ଚାୟତ ଅଫିସର ଅଶ୍ରେଶ୍ୱର ଗ୍ରାମ ପଞ୍ଚାୟତ। ଆଜି କ'ଣ ଭତ୍ତା କାର୍ଯ୍ୟକ୍ରମ ହେଲା, କେତେ ଜଣଙ୍କୁ ଆମର ନୂଆ ଭତ୍ତା ଦିଆଗଲା, ବିଧବା ଭତ୍ତା 11 ଜଣଙ୍କୁ ଦିଆହେଇଛି। ଆଗରୁ କେତେ ଜଣଙ୍କ କଥା କହିଥିଲି? ଆଗରୁ ଥିଲେ ସାଂସଦ ନୂଆ, ଆମେ ଆଜି 11 ଜଣଙ୍କୁ ବିଧବା ଭତ୍ତା ପ୍ରଦାନ କଲୁ ସରପଞ୍ଚ ଉପସ୍ଥିତିରେ। ଆଉ ଆପଣ ବି ଯଦି ଆସେ ଆପଣ ଭ୍ୟାକାନ୍ସି ଦେଖି ଆମେ ପୁଣି ନୂଆ ଭତ୍ତା ସାଂକ୍ସନ କରାଯିବ। ନିଶ୍ଚିନ୍ତ କୋଇଲିରୁ ହରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଏନ୍ କେ ନ୍ୟୁଜ୍।